माता आबार ईश्वरेर द्वारा आशंकित आछे किन्तु देवश्री वचन मो निकटे परम माता अपेक्षा प्रभु देवश्री प्रभुंकर निंदा बाणी जदि होइथंता सेही सम्मुखरे थरे मात्र सुनिथंते प्रभुंकर निंदा बाणी ଅନେକ ଦିନରୁ ଯାଇ ନାହିଁ ପ୍ରଭୁଙ୍କ ନିକଟେ କରିବାକୁ ତାଙ୍କ ଶ୍ରୀମୁଖ ଦର୍ଶନ ହୁଅନ୍ତୁ ଦେବଶ୍ରୀ ପଡ଼ିଛି କି ଅଯୋଧ୍ୟାରେ ଆଜି Yeah.
ସୀତାଙ୍କୁ ମୋର ପ୍ରଭୁ ଦେଇଛନ୍ତି ନାରାୟଣ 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 ଯାଉଛି ଯାଉଛି ଏପରି ନାରଦ ଏହି ମୁହୂର୍ତ୍ତରେ ଉଣିଦେବ।